ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ, ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ ଡାଇରେକ୍ଟୋରେଟ୍ ଅଫ୍ ପ୍ରିଣ୍ଟିଂ ଷ୍ଟେସନାରୀ ଆଣ୍ଡ ପବ୍ଲିକେସନ୍ ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସେ, ଯେଉଁଥିରେ କି ଚୌକିଦାର, ପିଅନ୍, ଏମିତିକି ସ୍ୱିପର୍ ପାଇଁ ମଧ୍ୟ ପୋଷ୍ଟ ଅଛି। ଯଦି ଆପଣ ଅଷ୍ଟମଟିଏ ପାସ୍ କରିଛନ୍ତି, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ, ବହୁତ ବଢ଼ିଆ ସୁଯୋଗ ଅଛି। ଏହିସବୁ ପଦ ପାଇଁ ଆପଣ ଆପ୍ଲାଏ କରିବେ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟି। ଡାଇରେକ୍ଟୋରେଟ୍ ଅଫ୍ ପ୍ରିଣ୍ଟିଂ ଷ୍ଟେସନାରୀ ଆଣ୍ଡ ପବ୍ଲିକେସନ୍ ଓଡ଼ିଶା ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ ଦେଖିବାକୁ ଥିବେ ଗ୍ରୁପ୍ ଡି ପୋଷ୍ଟ ପାଇଁ ଆପଣଙ୍କୁ ଦରୱାନ, ସ୍ୱିପର୍, ଚୌକିଦାର, ପିଅନ୍ ଏହିସବୁ ପୋଷ୍ଟ ପାଇଁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ତେବେ ଦେଖିପାରୁଥିବେ ଦରୱାନ ପାଇଁ 8 ପୋଷ୍ଟ, ସ୍ୱିପର୍ ପାଇଁ 6 ପୋଷ୍ଟ, ଚୌକିଦାର ପାଇଁ 4 ପୋଷ୍ଟ, ପିଅନ୍ ପାଇଁ 6 ପୋଷ୍ଟ। ତ ଏଭଳି ଭାବରେ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତେବେ ଏଥିରେ ଆପଣଙ୍କୁ ଅଫ୍ଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ବାଇ ସ୍ପିଡ଼୍ ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବେ ଯେଉଁ ଦେଖିପାରୁଥିବେ ଡେଟ୍ ଆପଣଙ୍କର 12/3/2020ରୁ 4/4/2020 ମାନେ ଏପ୍ରିଲ ମାସ 4 ତାରିଖ ଏହି ମଧ୍ୟରେ ଡେଟ୍ ରହିଛି, ଆଉ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି ବାଇ ସ୍ପିଡ଼୍ ପୋଷ୍ଟ ଜରିଆରେ। ତା ଛଡ଼ା ଆପଣଙ୍କୁ ଆପ୍ଲାଏ କଲା ପରେ ଆପଣ କୌଣସି ଏକ୍ଜାମ୍ ନାହିଁ, ନିଯୁକ୍ତି ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ତେବେ ଆପଣ ସକାଳ 11 AM ଦେଖିବେ ତ 4 PM ମଧ୍ୟରେ ଆପଣଙ୍କ ରହିଛି, ଏହି ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ତା ଛଡ଼ା ଆପଣ ଯେଉଁଥିରେ ଆପ୍ଲାଏ କରିବେ, ଯେଉଁଥିରେ କି ଆପଣ ଡାଉନଲୋଡ଼୍ କରିବାକୁ ପଡ଼ିବ ଫର୍ମାଟ, ଆପ୍ଲିକେସନ୍ ଫର୍ମାଟ, ଯେଉଁଥିରେ କି ଆପଣ ଦେଖିପାରୁଥିବେ କେଉଁ ଆଡ୍ରେସ୍ରେ ନା www.ojpress.nic.in ଏହି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ସେଇଠି ଆପଣଙ୍କୁ ଅନଲାଇନ୍ ଫର୍ମ ମିଳିଯିବ, ଯାହାକୁ ଆପଣ ସେଇ ଫର୍ମକୁ ଡାଉନଲୋଡ଼୍ କରିକି ବାଇ ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିବାର ଅଛି। ତା ଛଡ଼ା ଆପଣଙ୍କୁ 202 ଗୋଟିଏ ମଧ୍ୟ ବ୍ୟାଙ୍କ ଡ୍ରାଫ୍ଟ ବି କରିବାକୁ ପଡ଼ିବ। ବ୍ୟାଙ୍କ ଡ୍ରାଫ୍ କେଉଁ ଆଡ୍ରେସ୍ କରିବେ ଏଇଠି ମଧ୍ୟ ଦେଖିପାରୁଥିବେ, ଇନ୍ ଫେଭର୍ ଅଫ୍ ଡାଇରେକ୍ଟର ପ୍ରିଣ୍ଟିଂ ଷ୍ଟେସନାରୀ ଆପଣ ଏଇ ଯେଉଁ ଆଡ୍ରେସ୍ ଦେଇଛି ଏଇ ଆଡ୍ରେସ୍ରେ ଆପଣଙ୍କୁ ମଧ୍ୟ କରିବାର ଅଛି। ତେବେ ଆପଣ ଅଧିକ ଜାଣିବା ପାଇଁ ଏହି PDFର ଲିଙ୍କ୍ ଡେସ୍କ୍ରିପ୍ସନ୍ ଦେଇଛି, ଯାହାକୁ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତା ଛଡ଼ା ଆପଣ ଫର୍ମ ଡାଉନଲୋଡ଼୍ କରିକି ସେଇଠି ମଧ୍ୟ ଆପଣ ସବୁ ଲେଖା ହେଇଛି, ଯେଉଁଥିରେ କି ଅଷ୍ଟମ ଶ୍ରେଣୀ ଯୋଗ୍ୟତା ଅଛି, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ସମସ୍ତ ମାର୍କସିଟ୍, ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏସବୁ ଜିନିଷ ମଧ୍ୟ ଆପଣଙ୍କୁ ଆଟାଚ୍ କରି ପଠାଇବାର ଅଛି।